ଆଜି ଆମେ ଶିଖିବା କାଚ ପଟି ଓ ବଟମ୍ ପଟି। ଫାଷ୍ଟ 3 3 ଇଞ୍ଚ ନେବା। 3 ଇଞ୍ଚ ନେଇ ଗୋଟେ କପଡ଼ା ଉପରେ ପକାଇ ସିଲେଇ କରିଦେବା। ଆଉ ବଳକା କପଡ଼ାଟିକୁ କାଟିଦେବା। ଡାହାଣ ପଟେ ଲଗାଯିବ ବଟମ୍ ପଟି। ସବୁବେଳେ ଡାହାଣ ପଟ ହିଁ ବଟମ୍ ପଟି ଲଗାଇବ, ହେଲା? ଆଉ କଡ଼େ କଡ଼େ ସିଲେଇ କରାଯିବ। ତାପରେ କପଡ଼ାଟିକୁ ଓଲଟେଇ ଦେବା। ଓଲଟେଇ ଦେଇ ଛୋଟ ଗୋଟେ ପ୍ଲିଟ୍ ନେଇ ତାକୁ ଫୋଲ୍ଡ କରିଦେବା। ଗୋଟେ ସିଧା ସିଲେଇ ପକାଇଦେବା। ସିଧା ସିଲେଇ ପକାଇ ସାରିଲା ପରେ ଆଉ ଗୋଟେ ସିଲେଇ ତା ପାଖେ ପାଖେ ପକାଇବା। ତାପରେ ଏଇ ଯେଉଁ ବଳକା କପଡ଼ା ରହିଲା, ତାକୁ କାଟିଦେବା। ତାପରେ ଆମେ ଶିଖିବା କାଚ ପଟି। ବଟମ୍ ପଟି ସରିଲା। ବଟମ୍ ପଟି ପରେ ଆମେ ଶିଖିବା କାଚ ପଟି। କାଚ ପଟିକୁ ବି ଠିକ୍, ପଟିକୁ ଆମେ 3 ଇଞ୍ଚ ନେବା, ନେଇକି ଟୁ ଫୋଲ୍ଡ କରିଦେବା। ଏଟା ଲାଗିବ ବାମ ପଟେ। ସିଲେଇଟା ଉପରକୁ ଯିବ, ଭିତର ପଟକୁ। ଆସ୍ତେ ଆସ୍ତେ ସିଲେଇ ପକାଇବା। ସିଲେଇ ପକାଇ ସାରିଲା ପରେ ଗୋଟେ ଛୋଟ ପ୍ଲିଟ୍ ପକାଇବା। ଦେଖି ଚାଲନ୍ତୁ କେମିତି ହେଉଛି। ଭି ପଟି ପାଖ, ଏସ୍ ପଟି ପାଖରେ ସେଇଠି ଗୋଟେ ପ୍ଲିଟ୍ ପଡ଼ିବ। ପକେଇ ସିଲେଇ ପକାଇ ସାରିଲା ପରେ ତାପରେ ଚାପ ସିଲେଇ ପଡ଼ିବ। ଏଇଟା ବହୁତ ସହଜ, ସମସ୍ତେ କରିପାରିବେ। ଏଥିରେ କିଛି ବି ମାନେ କିଛି ଅସୁବିଧା ନାହିଁ, ସମସ୍ତେ କରିପାରିବେ। ଏଟା ପଡ଼ିଲା ଚାପ ସିଲେଇ। ଚାପ ସିଲେଇକୁ ଓଲଟା ଯିବ, ଓଲଟା ହେଇକି ପଡ଼ିବ। ହାତରେ ହେମିଂ କରାଯିବ ଏଟା। ସେମିତି ମୋଡ଼ାଯିବ, ମୋଡ଼ା ହେଇକି ଭିତର ପଟକୁ ମୋଡ଼ାଯିବ, ମୋଡ଼ା ହେଇକି ହାତରେ ହେମିଂ ହେବ।